ପୋଲିସ ହାତରେ ଜଳେଶ୍ୱର ପୋଲିସ ହାତରେ ଆଜି ସକାଳୁ ମର୍ଣ୍ଣିଂ ଆର୍ଲି ମର୍ଣ୍ଣିଂରେ ଧରା ପଡ଼ିଛି ଯେଉଁ ବ୍ରାଉନସୁଗାର କିଙ୍ଗପିନ୍ କୁହାଯାଉଥିବା ଅନ୍ୟତମ କିଙ୍ଗପିନ୍ କୁହାଯାଉଥିବା ତୈରୁଦ୍ଦିନଙ୍କୁ ବର୍ତ୍ତମାନ ଜଳେଶ୍ୱର ପୋଲିସ ଗିରଫ କରିଛି ଏବଂ ଆପଣ ଜାଣିଥାନ୍ତୁ ତୈରୁଦ୍ଦିନ ସିଏ ଯିଏକି ଦୁବାଇ ବାଂଲାଦେଶ ଏବଂ ଭାୟାଜ ପଶ୍ଚିମବଙ୍ଗ ଦେଇ ଓଡ଼ିଶାକୁ ବ୍ରାଉନସୁଗାର ପ୍ରବେଶ କରିବାର ଏହାର ମୁଖ୍ୟ ଭୂମିକା ରହିଛି ଏବଂ ଏହାର ମଧ୍ୟ ଏ ନେଇ ମଧ୍ୟ ପୋଲିସ ହାତରେ ତାର ଏଭିଡେନ୍ସ ରହିଛି ଏବଂ ପୋଲିସକୁ ବିଭିନ୍ନ ସମୟରେ ଚକମା ଦେଇ ତୈରୁଦ୍ଦିନ ଫସି ଯାଉଥିଲା କିନ୍ତୁ ଆଜି ସକାଳୁ ଜଳେଶ୍ୱର ପୋଲିସରେ ଆଇଆଇସି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସତର୍କତା ଟିମ୍ ରାଜପୁର ବସ୍ତିରେ ଚଢ଼ାଉ କରିଥିଲା ଚଢ଼ାଉ ପରେ ତୈରୁଦ୍ଦିନକୁ ଗିରଫ କରାଯାଇଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି ଦୁଇ ସହଯୋଗୀ ମଧ୍ୟରେ ଜଣେ ମହିଳା ଅଛନ୍ତି ଆଉ ଜଣେ ପୁରୁଷ ଅଛନ୍ତି ପୁରୁଷ ଜଣଙ୍କ ତୈରୁଦ୍ଦିନର ଜଣେ ଭାଇ ବୋଲି ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନାମ ବା ମହିଳା ଜଣଙ୍କର ନାମ କୌଣସି ସାମ୍ନାକୁ ଆସିପାରି ନାହିଁ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ତୈରୁଦ୍ଦିନ ଯେଉଁ ଅନ୍ତରାଜ୍ୟ କଥା କୁହାଯାଉଛି ବା ଅନ୍ତରାଜ୍ୟର ବ୍ରାଉନସୁଗାର କାରବାର ଯେଉଁ ସମ୍ପୃକ୍ତି କଥା କୁହାଯାଉଛି ତୈରୁଦ୍ଦିନରେ ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ କରୁଛି ଏବଂ ଯେଉଁ ଦୁଇ ସମ୍ପର୍କୀୟ ବା ଭାଇ ବା ନିଜ ଭାଇ ଯେ କୁହାଯାଉଛି ଏବଂ ମହିଳା ଜଣଙ୍କର ଏମାନଙ୍କର କଣ ରହିଛି ସମ୍ପୃକ୍ତି ଏମାନେ ବାସ୍ତବରେ କଣ କରନ୍ତି ତୈରୁଦ୍ଦିନ ଯଦି କିଙ୍ଗପିନ୍ ତାର ଭାଇ କଣ କାମ କରୁଥିଲା ଓଡ଼ିଶାରେ ବା ଜଳେଶ୍ୱରରୁ କଣ କାମ କରୁଥିଲା ଯେ ମହିଳା ଜଣଙ୍କ କଣ କାମ କରାଯାଉଥିଲା ତେବେ କୁହାଯାଉଛି ଜଳେଶ୍ୱରରେ କେବଳ ତୈରୁଦ୍ଦିନ ନୁହେଁ ବହୁତ ସାରା କିଙ୍ଗପିନ୍ ରହିଛନ୍ତି କିଙ୍ଗପିନ୍ ପୋଲିସ ହାତରେ ମଧ୍ୟ କିଛି ଧରା ପଡ଼ୁଛନ୍ତି ଏବଂ କିଛି ମଧ୍ୟ ଚକମା ଦେଇ ପୋଲିସ ହାତରେ ଖସି ଯାଇଛି ପୂର୍ବରୁ ମଧ୍ୟ ମୁକ୍ତାର କଥା କୁହାଯିବ ପୋଲିସ ହାତରୁ ଚକମା ଦେଇ ଖସି ଯାଇଛି କିଙ୍ଗପିନ୍ ଯିଏ ଥିଲା